ମୋହନ ବାବୁ, ନମସ୍କାର। ଏବେ ଆପଣ ଗୋଟେ ଛୋଟ ଛୁଆଙ୍କୁ ଲଲିପପ୍ ଦେଲା ଭଳିଆ ଓବିସି ମାନଙ୍କୁ ଗୋଟେ 11.25ର ଲଲିପପ୍ ଦେଲେ। ଲଲିପପ୍ ଦିଆଯାଏ କାହାକୁ? ସ୍କୁଲ ପିଲାଙ୍କୁ, ଛୋଟ ପିଲାଙ୍କୁ। ତାଙ୍କୁ ଦେଇଛନ୍ତି, ବଡ଼ ପିଲାଙ୍କୁ ନାହିଁ। ଇଞ୍ଜିନିୟରିଂ ପଢ଼ିପାରିବେନି, ସେଥିରେ ନାହିଁ। ଡାକ୍ତରୀ ପଢ଼ିପାରିବେନି, ସେଥିରେ ନାହିଁ। ଯେଉଁ ପର୍ଯ୍ୟନ୍ତ ଯେଉଁଥିରେ ଦରକାର, ଯେଉଁଠି ଗୋଟେ ଭଲ ପିଲା ପଢ଼ିବାକୁ ଚାହିଁବ, ତାର ରିଜର୍ଭେସନ୍ ନାହିଁ। ପ୍ରକୃତ କଥା ହେଲା, ଏ ଯେଉଁ ଜନଗଣନା ହେଲା ବା ରାହୁଲ ଗାନ୍ଧୀ କହିଲେ, ଏଠି ଓଡ଼ିଶାରେ ମଧ୍ୟ ଦେଖିଥିବେ, ସମସ୍ତ ନେତା ଭକ୍ତଦାସ ପିସି ସଭାପତିଙ୍କର ନେତୃତ୍ୱରେ ଅହରାତି ସେଠି ଧାରଣା ଦେଲେ। ଆପଣ ଯେଉଁ ଲଲିପପ୍ ଦେଉଛନ୍ତି, ସେ ଲଲିପପ୍ ଦେବା ବନ୍ଦ କରନ୍ତୁ। ପ୍ରକୃତ କଥା ହେଲା, ଯେଉଁ ରାହୁଲ ଗାନ୍ଧୀ କହିଥିଲେ ଯେ ଯେଉଁ କ୍ୟାପିଂ ଅଛି, ସେ କ୍ୟାପିଂ ଉଠିବ। କ୍ୟାପିଂ ଉଠିଲେ ଏଇ 11.25 ତ ନଥିବ, ରହିବନି। ନିଶ୍ଚିତ ଭାବରେ ଅଧିକା ପାଇବେ। ପାଖାପାଖି ଆମେ 90%ରୁ ଅଧିକା ହେଲୁଣୁ, ତେଣୁ ଆମେ ତାଠୁ ଅଧିକା ପାଇବା କଥା। ଆପଣ ତ ମୋହନ ବାବୁ ଡବଲ ସରକାର ଇଞ୍ଜିନ୍। ଆପଣ ତା ଉପରେ କ'ଣ ପଦକ୍ଷେପ ନେଉଛନ୍ତି? ଡାଟା ନେଇକରି କାହିଁକି ଦେଉନାହାନ୍ତି ସୁପ୍ରିମକୋର୍ଟରେ ଯେ ଆପଣ ଏଠି କ୍ୟାପିଂ ଉଠାନ୍ତୁ, ଆମର ଡାଟା ହେଉଛି ଏଇଆ, ଆମେ ଅଧିକା କରିବୁ? ସରକାର ଜନଗଣନା ମଧ୍ୟ କରିଥିଲେ 2023ରେ। ସେଥିରେ ମଧ୍ୟ କୁହାଯାଇଥିଲା, ଜନଗଣନା ହେଇଛି, 40% ଅଛନ୍ତି ଓବିସି। କିନ୍ତୁ ଯଦି ପ୍ରକୃତରେ ଜନଗଣନା କରାଯାଏ, ତାହେଲେ ଇଏ 50%ରୁ ମଧ୍ୟ ଅଧିକା ହେବ। ତେଣୁକରି ଡବଲ ଇଞ୍ଜିନ୍ ସରକାର, ଆପଣ ତୁରନ୍ତ କ୍ୟାପିଂ ହଟାଇବା ପାଇଁ କ'ଣ ନେଇଛନ୍ତି ପଦକ୍ଷେପ, ତାକୁ ଲୋକଙ୍କୁ ଜଣାନ୍ତୁ। ବଡ଼ ବଡ଼ ଯେଉଁ ପୋଷ୍ଟର ମାରୁଛନ୍ତି, ଆପଣଙ୍କ କାର୍ଯ୍ୟପନ୍ଥା କ'ଣ, କିଭଳି ଭାବରେ ଅଧିକା ଆମେ ରିଜର୍ଭେସନ୍ ପାଇବୁ, ତାକୁ ଜଣାନ୍ତୁ। ସେଥିରେ ଲୋକ ଖୁସି ହେବେ। ଲୋକକୁ ଏ ଲଲିପପ୍ ଦେଇ ଆଉ ଠକନ୍ତୁ ନାହିଁ। 11.25%, 50%ରୁ ସେତିକି ବାକି ଥିଲା, ଆମେ ଦେଇଦେଲୁ। କ'ଣ ଦେଇଦେଲେ? ସରକାରୀ ଇଞ୍ଜିନିୟରିଂ କଲେଜ ବହୁତ କମ୍, ପାଠ ପଢ଼ା ମଧ୍ୟ ନାହିଁ। କେବଳ ବେସରକାରୀ ଲୋକଙ୍କୁ, ଯେଉଁମାନେ ସ୍କୁଲ କଲେଜ କରିଛନ୍ତି, ତାଙ୍କଠୁ ପଇସା ନେଇକରି ଆପଣ ଏଇ ଜିନିଷ ତାଙ୍କ ପାଖରେ ଲଗେଇ ନାହାନ୍ତି। ଏଇଟା ମାନନ୍ତୁ ଯେ ହଁ, ଆମେ ସେୟା କରିଛୁ। ଯଦି ନାହିଁ, ତାର ଅଧିକାର ଭାଗ ଦିଅନ୍ତୁ। ସବୁ କଲେଜ, ସ୍କୁଲ କଲେଜରେ ଯାହା ଟେକ୍ନିକାଲ ଟେକ୍ନିକାଲ ଏଜୁକେସନ୍ ଆପଣ ଲଗେଇ ନାହାନ୍ତି, ସେଥିରେ ମଧ୍ୟ ଲଗାନ୍ତୁ। ସମସ୍ତେ ସେଥିରେ ଉପକୃତ ହେବେ। ତାହେଲେ ଯାଇ ଆପଣ କିଛି କରିଛନ୍ତି ବୋଲି ଜଣାପଡ଼ିବ। ଲୋକ ବୋକା ନୁହନ୍ତି, ସରଳ ହେଇପାରନ୍ତି। ନିଶ୍ଚିତ ଭାବରେ ଆର ଜବାବ ଆଗାମୀ ଦିନରେ ଆପଣଙ୍କୁ ଦେବାକୁ ପଡ଼ିବ। ଆଶା କରେ ଆ ଉପରେ ଆପଣ ନଜର ଦେବେ। ନମସ୍କାର।